ହ୍ୟାଲୋ, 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 ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଫାଇନାଲି ଆଜି ମୁଁ ମୋର ବାସି କାମ ଆଉ ନିତ୍ୟକର୍ମ ସାରି ଏତେ ସକାଳୁ କୁଆଡ଼େ ବାହାରିଲି? ଆଜି ମୁଁ ଚାଲିଲି ବ୍ୟାଙ୍କ। ବ୍ୟାଙ୍କରେ ମୋର କିଛି କାମ ଥିଲା। ଏ ଟିକେ ମୁଁ ଷ୍ଟାଇଲ୍ ମାରିଦେଲି। ତାପରେ ମୋ ପୁଅ ବସିଥିଲା ଆଗରେ, ତାକୁ ମୁଁ ପଛକୁ ଆଣି ଆସିକି ମୋ କୋଳରେ ରଖି ଟିକେ ଗେଲ ହେଲି। ବହୁତ ସାରା ଗେଲ ହେଇସାରିଲା ପରେ ଆମେ ଗେଲ ଗେଲ ହେଇ ହେଇ ପହଞ୍ଚିଗଲୁ ବ୍ୟାଙ୍କରେ। ବ୍ୟାଙ୍କରେ ଫାଇନାଲି ପହଞ୍ଚିଲା ପରେ ମୋ ପୁଅ ଶୋଇଗଲା। ଶୋଇଲା ପରେ ତା ବାପାଙ୍କୁ ମୁଁ ଡାକିକି କହିଲି, "ପୁଅ ଶୋଇଗଲା, ପୁଅକୁ ନେଇଯାଅ, ମୁଁ ବ୍ୟାଙ୍କରେ କାମ ସାରିକି ଯିବି।" ତ ଫାଇନାଲି ସେ ପୁଅକୁ ନେଇ ସାରୁ ସାରୁ ମୁଁ ଛିଡ଼ା ହେଇ ପଡ଼ିଲି ସିରିଏଲରେ। ଏମିତି ସେମିତି ସିରିଏଲ ନୁହେଁ ମ, ଏ ଆମ ଭୂୟାଁ ମଫସଲି ଏରିଆ ପୁରା। ସିରିଏଲ ଦେଖ, ବେଗ, ଗାମୁଛା, ଇଟା, ପଥର, ପାସ୍ ବହି, ଏମିତି ସବୁ ସିରିଏଲ କରିଥିଲେ। ତ ମୁଁ ବି ସେ ଭିତରେ ଥିଲି। ୱାନ୍ ସିରିଏଲ କରିସାରିଲା ପରେ ଟୁ, ସିରିଏଲ କରିସାରିଲା ପରେ ଥାର୍ଡ଼ ସିରିଏଲ। ଆଉ ଏତେ ଜାମ୍ ଭିତରେ ମୋ ମୁଣ୍ଡ ଖାଲି ବିନ୍ଧି ଲାଗୁଥାଏ। ମୁଁ ବସି ପଡ଼ିଲି, ଏପଟ ସେପଟ ଦେଖୁଥାଏ, କେତେବେଳେ କାମ ସରିବ, କେତେବେଳେ ନାହିଁ। ଏମିତି ଏପଟ ସେପଟ ହେଲା ପରେ, ବହୁତ ଟାଇମ୍ ଗଲା ପରେ କାମ ସରିଲା ଫାଇନାଲି। ତ କାମ ସରୁ ସରୁ ଆଉ ମୁଁ ଭିଡ଼ିଓ କ୍ୟାପଚର୍ କରିପାରିଲିନି କିଛି ନି। ମୁଁ ୟା ବାପାଙ୍କୁ କହିଲି, "ମୋତେ ପ୍ରବଳ ଭୋକ ଲାଗିଲାଣି, ଚାଲ ଘରକୁ ଯିବା।" ଆଉ ମୁଁ ଘରକୁ ପହଞ୍ଚୁ ପହଞ୍ଚୁ ପେଟେ ପଖାଳ ବାଟେଇ ଦେଲି। ଓହ, ପୁରା ଆତ୍ମା ଶାନ୍ତି, ଦିଲ ଖୁସ୍ ହେଇଗଲା। ତାପରେ ମୁଁ ମୋ ପୁଅ ଶୋଇଛି, ମୋ ପୁଅ ପାଖକୁ ଚାଲିଲି ଶୋଇବା ପାଇଁ। ରହୁଛି, ଟାଟା, ଜୟ ଜଗନ୍ନାଥ।